ଇଟିଭି ଓଡ଼ିଆ। ଏପରି କି କର୍ମ କରିଥିଲେ କି ଧୃତରାଷ୍ଟ୍ର ତାଙ୍କୁ 100 ପୁତ୍ର ହରାଇବାକୁ ପଡ଼ିଥିଲା? ଦର୍ଶକ ବନ୍ଧୁ, ମହାଭାରତର କାହାଣୀ ହିନ୍ଦୁ ଧର୍ମରେ ସବୁଠାରୁ ପ୍ରଚଳିତ କାହାଣୀ ମଧ୍ୟରୁ ଅନ୍ୟତମ। ଆଉ ଏହି ମହାନ ଗ୍ରନ୍ଥରେ ଅନେକ ଗୁଡ଼ିଏ ଅଗଣିତ କଥା ଓ ଘଟଣା ରହିଛି ଏବଂ ସବୁ ଘଟଣାରୁ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ। ମହାଭାରତ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ କୁରୁକ୍ଷେତ୍ରରେ ହେଇଥିବା ଯୁଦ୍ଧ ବିଷୟରେ ଅଟେ, ଯେଉଁଥିରେ କୌରବମାନଙ୍କର ପରାଜୟ ହେଇଥିଲା ଏବଂ ସମସ୍ତ କୌରବମାନଙ୍କର ମୃତ୍ୟୁ ହେଇଥିଲା। କୌରବ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ପୁତ୍ର ଥିଲେ ଏବଂ ସେ 100 ଭାଇ ଥିଲେ। ଧୃତରାଷ୍ଟ୍ର ଜନ୍ମରୁ ହିଁ ନେତ୍ରହୀନ ଥିଲେ, ଆଉ ସେଥିପାଇଁ ତାଙ୍କୁ ରାଜା କରାଯାଇ ନଥିଲା। ତାଙ୍କ ବଦଳରେ ତାଙ୍କ ଛୋଟ ଭାଇ ପାଣ୍ଡୁଙ୍କୁ ରାଜଗାଦି ଦିଆଯାଇଥିଲା। ଆଉ ସେହି କାରଣ ଯୋଗୁଁ ଗୋଟିଏ ହିଁ ପରିବାରରେ ଏହି ଯୁଦ୍ଧ ହେଇଥିଲା, ଯାହାକି ଇତିହାସରେ ସବୁଠାରୁ ଭୟଙ୍କର ଯୁଦ୍ଧ ବୋଲି ବିଶ୍ୱାସ କରାଯାଏ। ଏହି ଯୁଦ୍ଧରେ ସମସ୍ତ କୌରବଙ୍କର ମୃତ୍ୟୁ ପଛରେ କୃଷ୍ଣ ଧୃତରାଷ୍ଟ୍ରଙ୍କର କର୍ମର ଫଳ ବୋଲି କହିଥିଲେ। ଆଉ ତାହା କ'ଣ କର୍ମ ଥିଲା, ଏହା ବହୁତ ହିଁ କମ୍ ଲୋକ ଜାଣିଛନ୍ତି। ମହାଭାରତ ଯୁଦ୍ଧରେ ନିଜର ସମସ୍ତ ପୁତ୍ରଙ୍କୁ ହରାଇବା ପରେ ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ମସ୍ତକ ନତ କରି ପ୍ରାର୍ଥନା କରିଲେ କି, ହେ ପ୍ରଭୁ, ଏ ପୁରା ଜଗତରେ ମୋ ଭଳି ଅଭାଗା କେହି ବି ନାହାନ୍ତି। ମୁଁ ଜନ୍ମରୁ ହିଁ ନେତ୍ରହୀନ ଅଟେ। ମୁଁ କେବେ ମଧ୍ୟ ନିଜର ପୁତ୍ରମାନଙ୍କର ମୁହଁ ଦେଖିପାରିଲି ନାହିଁ, ଆଉ ମୋତେ ଜଣା ମଧ୍ୟ ନାହିଁ କି ସେମାନେ କେମିତି ଦେଖାଯାଉଥିଲେ। ମୁଁ ଜୀବନରେ କେବେ କୌଣସି ପାପ କରିନାହିଁ, ତଥାପି ମଧ୍ୟ ମୋତେ ମୋର ପୁତ୍ରଙ୍କର ମୃତ୍ୟୁର କଷ୍ଟ ଭୋଗିବାକୁ ପଡ଼ିଲା, ଯାହାକି ଦୁନିଆର ସବୁଠାରୁ ବଡ଼ ଦଣ୍ଡ ଅଟେ। ମୋ ସହିତ ଏପରି କାହିଁକି ହେଲା? ସେତେବେଳେ କୃଷ୍ଣ ଧୃତରାଷ୍ଟ୍ରଙ୍କୁ କର୍ମର ନିୟମ ବୁଝାଇଥିଲେ ଏବଂ କହିଲେ କି, ହେ ରାଜନ, ତିନି ପ୍ରକାରର କର୍ମ ରହିଛି: କ୍ରିୟାମାଣ କର୍ମ, ସଞ୍ଚିତ କର୍ମ ଏବଂ ପ୍ରାରବ୍ଧ କର୍ମ। କ୍ରିୟାମାଣ କର୍ମ ତାହା ଅଟେ ଯାହା ଆମେ ଆମର ଦୈନନ୍ଦିନ ଜୀବନରେ କରନ୍ତି, ଆଉ ତାହାର ଫଳ ଆମକୁ କିଛି ଦିନରେ ହିଁ ମିଳିଯାଏ। ଅନ୍ୟ ଦୁଇଟି କର୍ମ ପରସ୍ପର ସହିତ ଜଡ଼ିତ ଅଟେ ଏବଂ ତାହା ଧୀରେ ଧୀରେ ଆମକୁ ମିଳିଥାଏ। ପ୍ରାରବ୍ଧ କର୍ମ ସଞ୍ଚିତ କର୍ମର ମଧ୍ୟ ଏକ ଭାଗ ଅଟେ, ଯାହାକି ପୂର୍ବ ଜନ୍ମକୁ ଯୋଡ଼ାଯାଇ ବନାଯାଇଥାଏ। ଧୃତରାଷ୍ଟ୍ରଙ୍କୁ କର୍ମ ବିଷୟରେ ବିସ୍ତାର ରୂପରେ କହିବା ପରେ ଶ୍ରୀକୃଷ୍ଣ ତାଙ୍କୁ ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, ଯାହାଦ୍ୱାରା ସେ ତାଙ୍କର ପୂର୍ବର 50 ଜନ୍ମ ଦେଖିପାରିବେ। ଧୃତରାଷ୍ଟ୍ରଙ୍କୁ ଦେଖାଇ କୃଷ୍ଣ କହିଲେ, 50 ଜନ୍ମ ପୂର୍ବରୁ ସେ ଜଣେ ବହୁତ ବଡ଼ ଶିକାରୀ ଥିଲେ, ଯିଏକି କେବଳ ନିଜର ମଜା ପାଇଁ ଏକ ଜଳୁଥିବା ଜାଲ ଗୋଟିଏ ଗଛ ଉପରକୁ ଫିଙ୍ଗିଦେଲେ। ଆଉ ସେହି ଗଛରେ ବହୁତ ପକ୍ଷୀ ରହୁଥିଲେ। ତାଙ୍କର ସେହି ଜାଲ ଫୋପାଡ଼ିବା ଦ୍ୱାରା 100 ପକ୍ଷୀ ଛୁଆ ଜଳିକି ମରିଗଲେ। ଆଉ ଯେଉଁ ବି ପକ୍ଷୀ ବଞ୍ଚି ରହିଥିଲେ ଏବଂ ସେଠାରୁ ବାହାରି ଆସିଲେ, ସେମାନେ ଭୟଙ୍କର ନିଆଁ ଯୋଗୁଁ ଅନ୍ଧ ହେଇଗଲେ। ଏହି ସଞ୍ଚିତ କର୍ମ ଯୋଗୁଁ ଏହା ସୁନିଶ୍ଚିତ ଥିଲା କି ଏ ଜନ୍ମରେ ଆପଣ ଅନ୍ଧ ହେବେ ଏବଂ ଆପଣଙ୍କର 100 ପୁତ୍ର ହେବେ, ଯାହାକୁ ଆପଣ ହରାଇଦେବେ। କୃଷ୍ଣଙ୍କର ସେହି କଥାକୁ ଧ୍ୟାନରେ ଶୁଣିବା ସହିତ ଧୃତରାଷ୍ଟ୍ର କହିଲେ, ହେ କୃଷ୍ଣ, ସେ ଖରାପ କର୍ମର ଦଣ୍ଡ ମୋତେ ସେହି ଜନ୍ମ କିମ୍ବା ତାର ପରବର୍ତ୍ତୀ ଜନ୍ମରେ କାହିଁକି ମିଳିଲା ନାହିଁ? 50 ଜନ୍ମ ପରେ କାହିଁକି? ଧୃତରାଷ୍ଟ୍ରଙ୍କର କଥା ଶୁଣି ଭଗବାନ କୃଷ୍ଣ ହସିଥିଲେ ଏବଂ କହିଲେ, ଆପଣଙ୍କର କର୍ମ ଅନୁସାରେ 50 ଜନ୍ମର ସମୟର ଆବଶ୍ୟକତା ଥିଲା। ସେହି ସମୟ ଭିତରେ ଆପଣ ଏତେ ପୁଣ୍ୟ ଏକାଠି କରିପାରିବେ କି ଏକ ରାଜାର ଘରେ ଜନ୍ମ ନେଇପାରିବେ ଏବଂ 100 ପୁତ୍ର ସନ୍ତାନ ପ୍ରାପ୍ତି କରିପାରିବେ। ଏହି 50 ଜନ୍ମର ସଞ୍ଚିତ ପୁଣ୍ୟରେ ପୁଣି ପ୍ରାରବ୍ଧ କର୍ମ ପରି ଆପଣଙ୍କ ଜୀବନକୁ ପ୍ରଭାବିତ କରିଲା ଏବଂ ଆପଣ କରିଥିବା କୁକର୍ମର ହିସାବ ହେଲା। ଏହି ପ୍ରକାରରେ କୃଷ୍ଣ ଧୃତରାଷ୍ଟ୍ରଙ୍କୁ କର୍ମ ଏବଂ କର୍ମର ଫଳ ବିଷୟରେ ବୁଝାଇଥିଲେ। ଅନ୍ୟ ଏକ କାହାଣୀ ରହିଛି, ଯାହା ଏହା ସହିତ ବହୁତ ସାମଞ୍ଜସ୍ୟ ଅଛି। ସେହି କାହାଣୀ ଅନୁସାରେ ଧୃତରାଷ୍ଟ୍ର ପୂର୍ବରୁ 50 ଜନ୍ମରେ ଜଣେ ଶିକାରୀ ଥିଲେ ଏବଂ ସେ ଗୋଟିଏ ପକ୍ଷୀର ଶିକାର କରିବାକୁ ଚାହିଁଲେ, କିନ୍ତୁ ସେ ପକ୍ଷୀ ବଞ୍ଚିଗଲା। ସେ ବହୁତ ଥର ସେ ପକ୍ଷୀ ଉପରକୁ ତୀର ଚଳେଇଥିଲେ, କିନ୍ତୁ ତାକୁ ମାରିବାକୁ ଅସଫଳ ହେଲେ। କ୍ରୋଧିତ ହେଇ ସେ ଗଛ ଉପରେ ଚଢ଼ିଗଲେ ଏବଂ ସେ ପକ୍ଷୀର ବସାକୁ ଭାଙ୍ଗିଦେଲେ। ସେହି ବସାରେ ପକ୍ଷୀଟିର 100ଟି ଅଣ୍ଡା ଥିଲା, ଯାହା ତଳେ ପଡ଼ି ଭାଙ୍ଗିଗଲା। ଆଉ ସେହି ପକ୍ଷୀ କଷ୍ଟରେ ଛଟପଟ ହେଇ ଦୂରରୁ ସେ ସବୁ କିଛି ଦେଖୁଥିଲା, କିଛି ବି ସେ କରିପାରିଲାନି। ତାପରେ ଆଗର 50 ଜନ୍ମରେ ସେ ଅନେକ ଭଲ କର୍ମ କରିଲା, ଯାହାଦ୍ୱାରା ଏତେ ପୁଣ୍ୟ ସେ ସଞ୍ଚିତ କରିଲା କି ତାକୁ 100 ପୁତ୍ର ପ୍ରାପ୍ତି ହେଇପାରିବ। ଏହା ହିଁ କାରଣ ଥିଲା କି ସେ ଅନ୍ଧ ଭାବରେ ଜନ୍ମ ନେଲେ ଏବଂ ନିଜର ପୁତ୍ରମାନଙ୍କୁ କେବେ ଦେଖିପାରିଲେ ନାହିଁ। ଯେଉଁ ବି କାହାଣୀ ସତ୍ୟ ଅଟୁନା କାହିଁକି, ଏହା ପଛର ଶିକ୍ଷା କିନ୍ତୁ ଗୋଟିଏ ଅଟେ ଏବଂ ଏହା ଅଟେ କି କର୍ମ କାରଣ ଏବଂ ପ୍ରଭାବର ଦୈବ ନିୟମ ଅଟେ, ଯାହାଦ୍ୱାରା ସବୁ ବିଚାର, ଶବ୍ଦ ଏବଂ କର୍ମର ପ୍ରଭାବ ଏହି କିମ୍ବା ଭବିଷ୍ୟତରେ ଆମ ପାଖକୁ ପୁଣି ଥରେ ଫେରିଆସେ। ଆମେ ଜୀବନରେ ଏହି ସିଦ୍ଧାନ୍ତର ସହିତ କାମ କରନ୍ତି କି ଆମେ ଯାହା କିଛି କର୍ମ କରୁଛନ୍ତି ସେମିତି ଫଳ ଭୋଗିବା। ଆଉ ଯଦି ଭଲ କର୍ମ କରିବା, ତାହେଲେ ଆମେ ଏହି ଜୀବନ ନୁହଁ, ଭବିଷ୍ୟତର ଜୀବନ ମଧ୍ୟ ସୁଖଦାୟକ ହେବ। କୌରବଙ୍କ ମୃତ୍ୟୁ ପଛରେ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ବଡ଼ ଭାଇ ଯୁଧିଷ୍ଠିର ହସ୍ତିନାପୁରର ରାଜା ହେଲେ ଏବଂ କୌରବର ମା ଗାନ୍ଧାରୀ କୃଷ୍ଣକୁ ନିଜର 100 ପୁତ୍ରର ମୃତ୍ୟୁ ପାଇଁ ଦାୟୀ ମାନି ଅଭିଶାପ ଦେଲେ କି କୌରବଙ୍କ ପରି ତାଙ୍କର ମଧ୍ୟ ବଂଶର ବିନାଶ ହେବ। ଗାନ୍ଧାରୀଙ୍କର ଏହି ଅଭିଶାପର ପରିଣାମ ସ୍ୱରୂପ 36 ବର୍ଷ ପରେ ଯାଦବ ବଂଶ ଉପରେ ପଡ଼ିଲା। କିଛି ସମୟ ପରେ ପାଣ୍ଡବମାନେ ମଧ୍ୟ ରାଜପାଟି ତ୍ୟାଗ କରି ହିମାଳୟକୁ ଚାଲିଗଲେ, ଯେଉଁଠି ସେମାନେ ପ୍ରାଣ ତ୍ୟାଗ କରି ସ୍ୱର୍ଗାଗମନ କଲେ। ଦର୍ଶକ ବନ୍ଧୁ, ମହାଭାରତ ଏପରି ଏକ ଗ୍ରନ୍ଥ ଅଟେ ଯେଉଁଠି ଜୀବନ ସହିତ ଜଡ଼ିତ ସବୁ ପ୍ରଶ୍ନର ଉତ୍ତର ରହିଛି। ଆଉ ଯଦି ଜୀବନର ରହସ୍ୟକୁ ବୁଝିବାକୁ ଅଛି ଏବଂ ଏକ ସୁଖୀ ଜୀବନ ବଞ୍ଚିବାକୁ ଅଛି, ତାହେଲେ ଜୀବନରେ ମହାଭାରତ ଅବଶ୍ୟ ପଢ଼ିବା ଉଚିତ ଏବଂ ଏହା ଭିତରେ ଲୁଚିଥିବା ଅର୍ଥକୁ ବୁଝିବା ସହିତ ଜୀବନ ବଞ୍ଚିବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।